ପାଗଳା ହୋଇଗଲା ମା ହାତୀ। ହଠାତ୍ ପାଲଟିଗଲା ପୁରା ହିଂସ୍ର। ଯାହାକୁ ଦେଖିଲା ଖାଲି ଆକ୍ରମଣ କରିବା ପାଇଁ ଦୌଡ଼ିବାକୁ ଲାଗିଲା। ପ୍ରଥମେ କେହି ବି ଜାଣିପାରିଲେନି କ'ଣ ହେଲା ହଠାତ୍ ମା ହାତୀଟିକୁ, କାହିଁକି ଏମିତି ବାଇଆ ପାଗଳା ହୋଇ ମଣିଷଙ୍କୁ ଦଳିବାକୁ ଗୋଡ଼ାଉଛି। ଆଉ ଏହି ମା ହାତୀଟିର ହିଂସ୍ରତାର କାରଣ ଏବେ ସାମ୍ନାକୁ ଆସିଲା। ଜଗତପୁର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ନରହନ୍ତା ମା ହାତୀର ହିଂସ୍ରତାର କାରଣ ଏବେ ସ୍ପଷ୍ଟ କରିଛି ଢେଙ୍କାନାଳ ବନ ବିଭାଗ। ତେବେ କିଛି ଦିନରୁ ଏକ ମା ଦନ୍ତା ହାତୀ ତାର ଆତଙ୍କ ଖେଳାଇଥିଲା। କେହି କିଛି ବୁଝିବା ଆଗରୁ ସମସ୍ତଙ୍କୁ ଆକ୍ରମଣ କରି ଚାଲିଥିଲା, ଯାହାକୁ ସମ୍ଭାଳିବା ମଧ୍ୟ ବନ ବିଭାଗ ପକ୍ଷରେ ଅସମ୍ଭବ ହୋଇପଡ଼ିଥିଲା। ତେବେ ଏଠାରେ ଯଦି କହିବା, ମଣିଷଟିଏ ତା ମନର ରାଗ ରୁଷାକୁ କଥାରେ ପ୍ରକାଶ କରିଦେଇଥାଏ, କିନ୍ତୁ ଯଦି କହିବା ଗୋଟିଏ ପଶୁ ଯେପରି ହାତୀଟିଏ କିଭଳି ନିଜ ମନରେ ଥିବା ବ୍ୟଥାକୁ ପରିପ୍ରକାଶ କରିପାରିବ, ତାହା ତ କେବଳ ସେ ହିଁ ଜାଣିଥାଏ। ସାଧାରଣରେ ମା ପାଖରୁ ଯେତେବେଳେ ଗୋଟିଏ ଛୁଆଟିଏ ଅଲଗା ହୋଇଯାଏ, ସେଠାରେ କେବଳ ଯେ ଛୁଆର ଅବସ୍ଥା ଖରାପ ନଥାଏ, ବରଂ ମାଟିକୁ ମଧ୍ୟ ସମ୍ଭାଳିବା ଅସମ୍ଭବ ସହ ଖୁବ୍ କଷ୍ଟକର ହୋଇଥାଏ। ଗୋଟିଏ ମାର ଅନ୍ତର ବେଦନାକୁ ବୁଝିବା ସମସ୍ତଙ୍କ ପାଇଁ ତାହା ସମ୍ଭବ ହୋଇନଥାଏ। ଏଠାରେ କେବଳ ଯେ ଗୋଟିଏ ମଣିଷ ହିଁ ନିଜ ଛୁଆ ପାଇଁ ବ୍ୟସ୍ତ ହୋଇପଡ଼େ ତାହା ନୁହେଁ, ପଶୁପକ୍ଷୀଙ୍କର ମଧ୍ୟ ପ୍ରାଣ କାନ୍ଦିଥାଏ ନିଜ ଛୁଆଙ୍କ ପାଇଁ। ସେମାନେ ମଧ୍ୟ ନିଜ ଛୁଆକୁ ନ ଦେଖି ବାଇଆ ହୋଇଯାଆନ୍ତି। ସେମାନେ ମଧ୍ୟ ନିଜ ଛୁଆ ପାଇଁ ଦୁନିଆ ସହ ଲଢ଼ିଯାଆନ୍ତି। ହଁ ଆଜ୍ଞା, ଏଭଳି କହିବାର ଅର୍ଥ ଯେ କେବଳ ମଣିଷ ନୁହନ୍ତି, ଏଠାରେ ହାତୀଟିଏ ମଧ୍ୟ ତା ଛୁଆ ପାଇଁ ଆଜି ବିକଳ ହୋଇପଡ଼ିଛି। 3 ମାସର ଛୁଆ ହାତୀଟି ମା ପାଖରୁ ବିଚ୍ଛେଦ ହୋଇଯିବା କାରଣରୁ ମା ହାତୀଟି ଛୁଆକୁ ଖୋଜି ନ ପାଇ ବାଇଆ ବାଚାଳ ହୋଇପଡ଼ିଥିଲା। ଆଉ ଯାହା ଫଳରେ କି ଏହି ମା ହାତୀଟି ଜଗତପୁର ଅଞ୍ଚଳରେ ସବୁ ଧନ ଜୀବନକୁ ଦଳି ମକଚି କ୍ଷୟକ୍ଷତି କରିବା ଆରମ୍ଭ କରିଥିଲା। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଜଗତପୁର ଅଞ୍ଚଳରେ। ମା ହାତୀଟି ନିଜ ଛୁଆଠୁ ଅଲଗା ହୋଇଯିବା ପରେ ଅଞ୍ଚଳରେ ଧନ ଜୀବନ ସବୁକୁ ଦଳି ମକଚି ଲୋକଙ୍କର କ୍ଷତି କରିବା ଆରମ୍ଭ କରିଦେଇଥିଲା। ସେପ୍ଟେମ୍ବର ମାସ 29 ତାରିଖରେ ମା ହାତୀକୁ କାବୁ କରି ଢେଙ୍କାନାଳ କପିଳାସ ହାତୀ ସଂରକ୍ଷଣ କେନ୍ଦ୍ରରେ ଅଣାଯାଇଥିଲା। ହାତୀଟିକୁ ବନ ବିଭାଗ ଏଠାରେ ଆଣି ରଖିଥିଲେ ସତ, କିନ୍ତୁ ତାକୁ ସମ୍ଭାଳିବା ଖୁବ୍ କଷ୍ଟସାଧ୍ୟ ହୋଇପଡ଼ିଥିଲା ବିଭାଗୀୟ ଅଧିକାରୀଙ୍କ ପାଇଁ। ହାତୀକୁ ନିୟନ୍ତ୍ରଣ କରିବାରେ ବନ ବିଭାଗ ମଧ୍ୟ ନୟାନ୍ତ ହୋଇପଡ଼ିଥିଲେ। ନିଜ 3 ମାସର ଛୁଆଠାରୁ ଅଲଗା ହେବା ପରେ ହାତୀଟି ପାଗଳ ହୋଇଯାଇଥିଲା। ସତେ ଯେପରି ମା ହାତୀଟି ଏଠାରେ କିଛି ବି ବୁଝିବାକୁ ନାରାଜ ଥିଲା। ଆଉ ଏତିକି ବେଳେ ଅନ୍ୟପଟେ ଅକ୍ଟୋବର 2 ତାରିଖରେ କପିଳାସର ଅଭୟାରଣ୍ୟ ନିକଟ ସୋରିଷପଦା ଗାଁରେ ଗୋଟିଏ ହାତୀ ଛୁଆ ଧାନ ବିଲରେ ଏକୁଟିଆ ବୁଲୁଥିବାର ଦେଖିବାକୁ ମିଳିଥିଲା। ଗ୍ରାମବାସୀ ଓ ବନ ବିଭାଗ ମିଳିତ ଉଦ୍ୟମରେ ହାତୀ ଛୁଆକୁ ଉଦ୍ଧାର କରି ହାତୀ ସଂରକ୍ଷଣ କେନ୍ଦ୍ରକୁ ଆଣିଥିଲେ। ଆଉ ସେଠାରେ ଶେଷ ହୋଇଥିଲା ମା ହାତୀଟିର ବ୍ୟାକୁଳତା। କରାଯାଇଥିଲା ମା ଏବଂ ଛୁଆର ମିଳନ। ସେଠାରେ ଥିବା ସେହି ହିଂସ୍ର ମା ହାତୀଟି ତାର ହଜିଲା ପୁଅକୁ ଫେରି ପାଇଥିଲା। ଏଠାରେ ମା ହାତୀ ଖୁସିର ସୀମା ରହିନଥିଲା। ନିଜ ଛୁଆକୁ ଏତେ ଦିନ ପରେ ଦେଖି ବାଇଆ ହୋଇଯାଇଥିଲା ମା ହାତୀଟି। ଆଉ ସଙ୍ଗେ ସଙ୍ଗେ ଦେଖାଦେଲା ଏକ ଆଶ୍ଚର୍ଯ୍ୟକର ଦୃଶ୍ୟ। ଆଉ ହଠାତ୍ ମା ହାତୀଟି ହିଂସ୍ରରୁ ପାଲଟିଗଲା ସମ୍ପୂର୍ଣ୍ଣ ନମ୍ର। ତା ସ୍ୱଭାବରେ ପରିବର୍ତ୍ତନ ଦେଖାଯାଇଥିଲା ସଙ୍ଗେ ସଙ୍ଗେ। ନିଜ ଛୁଆ ପାଇଁ ବାଇଆ ହୋଇଯାଇଥିବା ହାତୀଟି ଶାନ୍ତ ସ୍ୱାଭାବିକ ଅବସ୍ଥାକୁ ଆସିଯାଇଥିଲା। ଆଉ ଏହାପରେ ମା ଓ ଛୁଆଙ୍କୁ ହିନ୍ଦୋଳ ନରସିଂହପୁର ସୀମାରେଖା ଘଞ୍ଚ ଜଙ୍ଗଲରେ ଛାଡ଼ି ଦିଆଗଲା। ମା ଓ ଛୁଆ ସାତକୋଶିଆ ଜଙ୍ଗଲରେ ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ସାଥୀ ହୋଇ ବୁଲୁଛନ୍ତି ଓ ବନ ବିଭାଗ ମା ଛୁଆଙ୍କ ଉପରେ ପୂରା ନଜର ରଖିଥିବା ନେଇ ଜିଲ୍ଲା ବନ ଅଧିକାରୀ ସୂଚନା ଦେଇଛନ୍ତି। ଦୁଇଟାକୁ ଆମେ କପିଳାସ ସେଣ୍ଟରରେ ତାକୁ ମିଶାଇଥିଲୁ। ତାପରେ ହାତୀ ଶାନ୍ତ ହେଲା। ତାପରେ ଆମର ପରମିସନ୍ ଅନୁସାରେ ଯେହେତୁ ଦୁଇଟା ହାତୀ ଶାନ୍ତରେ ଅଛନ୍ତି, ତାଙ୍କୁ ଆମେ ଆମର ଜଙ୍ଗଲରେ ଛାଡ଼ିବାକୁ ନିଷ୍ପତ୍ତି ହେଲା। ସେ ଜାଗାକୁ 4 ତାରିଖ ସକାଳେ ଆମେ ଛାଡ଼ିଲୁ। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।